नमस्कार बिग ब्रेकिंग न्यूज को स्वागत करुछि मु स्निग्धा। विद्युत आघात रे सातोटी हाथींकर मृत्यु, विद्युत तार लागिबारो साते हाथींकर मृत्यु होईछि। तबे द्रुत शिल्पायन कथा कहिबा कि जंगल क्षय कथा कहिबा, तबे हाथी शिकार कथा कहिबा, सबुरी परिमाण स्वरूप एबे संकट रे गजराज। विद्युत आघात रे सातोटी हाथींकर मृत्यु होईछि। जेंकरनाल सदर रेंज कमळांको गां निकटरे एही अघटना घटीछि। विद्युत तार लागिबारो घटनास्थलरे साते हाथींकर मृत्यु होईछि। रेलवे ट्राक पई गां निकटरे तार टणा होईथिला। एही तार संस्पर्शरे आसिबारो हाथींकर मृत्यु होईथिबा संदेह करा जाउछि। बर विभाग अधिकारी माने पहुंचि घटनार तदंत करूछंती। गजलक्ष्मी पूजा बेले सातोटी हाथी मरिबा घटनाखु नै जेंकरनाल रे तीव्र प्रतिक्रिया प्रकाश पाइछि। इन अधिक सूचना पाई घटनास्थल अछंती हम प्रतिनिधि आशीष रंजन सतपतीस दासर को जीवा आशीष को पाखो को कोन वर्तमान आशीष सूचना आसुची, अपडेट कोन आसुची वर्तमान लगातार भाबरे आपण सूचना दे चली छंती। वन विभाग अधिकारी पहुंचले नै एवं तदंत वर्तमान की भली चली छी, घटनास्थल रो कोन अपडेट आसुची? निश्चित स्निग्धा, वर्तमान देखो आम आसी पहुंची सारी घटनास्थल में। घटनास्थल में वर्तमान दृश्य आपको देखे कि रही जो रही स्थानीय लोक रही वर्तमान तीव्र असंतोष देखाई। अंपटे जदि कह आपको ढेंकानाल वर्तमान प्रसिद्ध गजलक्ष्मी पूजा चलुवा बेले एपटे हृदय विदारक निश्चित भाव में एक दुखद घटना बोली आम कह। सीधा सड़क नहीं आपको वर्तमान देखे सीधा सड़क चित्र जो रही हाथी चित्र वर्तमान आपको देखे किभली भाव में ये देखो अतीब निंदनीय दुखद घटना घटी। ढेंकानाल जिला सदर रेंज अंतर्गत कमळांको गाँव में घटी। वर्तमान देखे आपको किभली गोटे पर गोटे हाथी छुआ गोटे हाथी छुआर मृत्यु घटी जहाँकि वर्तमान चर्चार विषय पलटि स्निग्धा। और तांगे गोटे दंता हाथी मृतदेह पड़ रही अन्य हाथी मान रही समुदाय कथा जदि कह गोटे नुहति कि दुईट नुहति एका संगे सत सतट हाथी वर्तमान मृतदेह पड़ रही। ढेंकानाल जिला जो सदर रेंज अंतर्गत कमळांको गाँव में एटी जो स्थानीय लोक मैंने से दुख प्रकाश पाई आप देखिपे वर्तमान न्यूज 18 ओडिया सीधा सड़क भाव में देखे चलीजु वर्तमान दृश्य किभली रही कमळांको गाँव में वर्तमान दृश्य शताधिक लोक वर्तमान जमा घंटा वर्तमान घटना को बीती गलानी। वर्तमान सुधा भी हाथी से पड़ी रही। वन विभाग तरफ वर्तमान कार्यानुष्ठान कौन? हाँ निश्चित भाव में स्निग्धा देखो वन विभाग कथा जदि कह तबे आम वर्तमान ढेंकानाल आसी जिते कमळांको गाँव में पहुंची सारी ता बाद भी एटी आम जिते पहुंचलू वन विभाग निश्चिंत किसी कर्मचारी ये उपस्थित थे। मात्र सबुठ दुखर कथा हूँ स्निग्धा डीएफओ कितु ये पहुंची पार नाते आम पहुंचार 10-15 मिनिट पर देखा पाई घटनास्थल से आँची आम पचार प्रतिक्रिया नहीं सबुठ दुख कथ हूँ स्निग्धा डीएफओ को कहार कथा था कि मुझे ढेंकानाल आसिकिना पहुंचुची जेहेतु घटना घटला भोर चारिटार दुखद घटना घटी एका संगे गोटे नुहति कि दुईट नुहति सत सतोटी हाथी मृतदेह पड़ रही। बाद भी डीएफओ को ये जो कार्यर अवहेला निश्चित भाव में बर्तमान पदार पड़ी और जो लोक मैंने रही तीव्र असंतोष प्रकाश पाई आम तो आम सहित किसी अच्छा एठिकार जो स्थानीय बासिंदा अच्छा आम से प्रतिक्रिया ना कौन रही कौन कौन बाबद सर कौन कह कमी देखुं दृश्य को। हाँ प्रति तीन चार दिन अंतर हाथी आसी कमा ग्राम पंचायत पुष्पा ग्राम पंचायत मंगलपुर ग्राम पंचायत घर घर भांगी शह शह एकर धान फसल नष्ट कर सारी। मात्र गत काली 35 टी ऊर्ध हाथी आम नंदेरा कमळांको नंदेरा मुहारे से जमा होते तालचेर फरेस्ट वाला चिंता करते कमळांको आड़ को घोड़ाई कि ढेंकानाल फरेस्ट वाला को आम माझी बोल किए जो फरेस्ट अच्छा आम इनफर्म कले सुधा आम सरपंच स्वामी इनफर्म कले सुधा मैंने से कर्णपात कले शेष साढ़े नौटार विलम्बित रात आसी हाथी गुड़ाक देखिले पुरी घर को चलीगले से हाथी आसी आमर जमी भितर कमला निकट जमी भितर इलेक्ट्रिक सर्ट थी इलेक्ट्रिक सर्ट थी शेषु जो इलेक्ट्रिक दे तार बहुत डाउन अच्छी ता सर्ट थी सात हाथी गोटे जगह मरी पड़गले रेलवे वाला रेलवे के
ରାଇ ରାଇ ପଲିଷ୍ଟେସନ ମଧ୍ୟ ସେ ଅବହେଳା କରିଛି, ଯୋଉଟାକି ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ସେ ଇନଫର୍ମ କରିନି। ସାର୍ କ'ଣ କହିବେ ଆପଣ, ଯୋଉ ବିଦ୍ୟୁତ ତାର କଥା ଯୋଉ ଉଠୁଛି ଅତ୍ୟନ୍ତ ଲୋୟର ଲେଭୁଲରେ ଯାଇଛି ତାର, କେବେ ଦେଖୁଛନ୍ତି ଏଇ ଦୃଶ୍ୟକୁ? ଏଥିରେ ବନ ବିଭାଗ ଦାୟୀ ପ୍ରଥମତଃ, ଦ୍ୱିତୀୟତଃ ହେଉଛି ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଅବହେଳା, ଦୁଇ ଉଭୟଙ୍କର ଯୁଗଳବନ୍ଦୀ ହେତୁ ଆଜି 7-7 ନିରୀହ ପ୍ରାଣୀର ଜୀବନ ଚାଲିଯାଇଛି, ଯେଉଁଥିପାଇଁ ଏଥିରେ ପ୍ରଶାସନ ତଥା ପ୍ଲାଣ୍ଟର କର୍ତ୍ତୃପକ୍ଷ, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ସମସ୍ତଙ୍କୁ, ଏ ଅଞ୍ଚଳର ଗ୍ରାମବାସୀ ତଥା ଏ ଅଞ୍ଚଳର ଲୋକମାନଙ୍କର ଘୋର ଦାବି ହେଉଛି ଏହାର ପ୍ରତିକାର କରନ୍ତୁ, ଆଉ ଏ ପରେ ଚୁପ୍ ବସି ନ ଯାଇ ପୁଣି ତା ପୂର୍ବରୁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଯେ କେମିତି ହାତୀମାନେ ସୁରକ୍ଷିତ ରହିବେ, ଜନବସତି ଆଡ଼କୁ ନ ଆସିବେ। ଏବେ ବି ହାତୀ ଅଛନ୍ତି ଏଇ ପାଖ ଅଞ୍ଚଳରେ, 10-12 ହାତୀ ଏବେ ଏଇଠାରୁ ବି 23 ହାତୀରୁ 7 ହାତୀ ପ୍ରାଣ ହାରିଲା ପରେ ବି ଏବେ ଜନବସତି ଆଡ଼କୁ ଆସିଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦେବା ପାଇଁ ପ୍ରଥମେ ବନ ବିଭାଗ ତା ଉପରେ ତଦନ୍ତ କରନ୍ତୁ। ଦ୍ୱିତୀୟତଃ ହେଉଛି ଏଠି ଯେଉଁ କ୍ଷତି ହେଉଛି, ଲୋକମାନଙ୍କର ଧାନ ଫସଲ ନଷ୍ଟ ହେଉଛି, ଲୋକ ସକାଳରେ ଜୀବନ ଯାଉଛି, ସକାଳ ପାଇଲେ ଘରୁ ବାହାରି ପାରୁନାହାନ୍ତି ଲୋକ, ଏଇଭଳିଆ ସିଚୁଏସନ୍। ନିଶ୍ଚିତ ଭାବରେ ସ୍ମିତା ଦେଖୁଥିଲେ ଆମେ କି ଯେଉଁ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି କମଳାଙ୍କ ଗାଁରେ, ଏବଂ ଏ ଘଟଣାକୁ ବର୍ତ୍ତମାନ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି, କେବଳ ଯେହେତୁ ବର୍ତ୍ତମାନ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗୋଟେ ପଟେ ଚାଲିଛି, ଏବଂ ମା ଲକ୍ଷ୍ମୀ ଧନର ଦେବୀ ହେଉଛନ୍ତି, ଲକ୍ଷ୍ମୀ ଲକ୍ଷ୍ମୀଙ୍କର ବାହନ ମଧ୍ୟ ହେଉଛନ୍ତି ହାତୀ, ଏବଂ ତା ସାଙ୍ଗକୁ ଏପଟେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଏକା ସାଙ୍ଗରେ ଗୋଟିଏ କି ଦୁଇଟି ନୁହନ୍ତି, 7-7 ହାତୀଙ୍କର ମୃତଦେହ ପଡ଼ି ରହିଛି। କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଥିଲେ, ଏବଂ ତାକୁ ନିହାତି ଭାବରେ ଏଠି ଲୋକମାନେ ତୀବ୍ର ନିନ୍ଦା କରୁଛନ୍ତି, ଏବଂ ଉତ୍ତେଜନା ମଧ୍ୟ ଏଠି ଦେଖାଦେଇଛି। ଡିଏଫଙ୍କର ବିଳମ୍ବରେ ପହଞ୍ଚିବା ଅନ୍ୟପଟେ ଏକ ହୃଦୟ ବିଦାରକ ଏବଂ ଅଭାବନୀୟ ଘଟଣା ଘଟିଛି, ଏବଂ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ କି ବର୍ତ୍ତମାନ ଗୋଟିଏ ବ୍ଲେମ୍ ଗେମ୍ ଚାଲିଛି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ରେଳ ବିଭାଗକୁ ଦାୟୀ କରୁଛନ୍ତି, ଏବଂ ରେଳ ବିଭାଗର ଯେଉଁ କର୍ମଚାରୀମାନେ ସେମାନେ ସଠିକ ଭାବରେ ସୂଚନା ଦେଇପାରୁନାହାନ୍ତି, ସେ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ସ୍ପଷ୍ଟୀକରଣ ବର୍ତ୍ତମାନ ମିଳିଲାଣି? ଦେଖନ୍ତୁ ସ୍ନିଗ୍ଧା, ସେ ବାବଦରେ କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଏ ଯୋଉ ତାର ବିଛା ଯାଇଛି ଲୋୟର ଲେବୁଲରେ ତାର ଯାଇଛି, ତାହା ସେସୁ ଡିପାର୍ଟମେଣ୍ଟର ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଛୁ, ଏବଂ ଅତ୍ୟନ୍ତ ଦୁଃଖଦ କଥା ହେଉଛି ସ୍ନିଗ୍ଧା, ଅତ୍ୟନ୍ତ ଲୋୟର ଲେବୁଲ ଆପଣଙ୍କୁ ବର୍ତ୍ତମାନ ତାରର କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ହାତୀର ମୃତଦେହ ଗୋଟେ ପଟେ ପଡ଼ିଥିବା ବେଳେ ଏପଟେ ହାତୀର ଉପରେ ଅତ୍ୟନ୍ତ ଲୋୟର ଲେବୁଲରେ ଯେଉଁ ଯାଇଛି ଏ ଯେଉଁ ତାର, ଏବଂ ଏ ତାର ଯେଉଁ ଯାଇଛି ଆମ ପାଖରେ ଖବର ବର୍ତ୍ତମାନ ସୁଦ୍ଧା ରହିଛି, ଆମେ ଡିଏଫଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କୁ ମଧ୍ୟ ଆମେ ପଚାରିଥିଲେ ଯେଉଁ ତାର ଯାଇଛି ଇଏ କେଉଁ ବିଭାଗର ତାର, ଏବଂ କାହିଁକି ଏଠି ତାର ବିଛା ଯାଇଥିଲା। ତ ଯେଉଁ ଡିଏଫ ରହିଛନ୍ତି ତାଙ୍କର ସେ ପ୍ରତିକ୍ରିୟାରେ ଆମକୁ ମଧ୍ୟ କହିଛନ୍ତି କି ତାର ତଦନ୍ତ ହେବ, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକିନା ତ ବୁଝାବୁଝି କରୁଛି, ତ ବୁଝାସୁଝା କରିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ସିଧା। ତେବେ ଆଶିଷ, ଘଟଣା ଯେଉଁ ଘଟିଛି ବର୍ତ୍ତମାନ ତାହା ହସ୍ତାନ୍ତର ହେବାର ବର୍ତ୍ତମାନ 2 ଘଣ୍ଟା ବିତିଗଲାଣି, ଏବଂ ବର୍ତ୍ତମାନ ସୁଦ୍ଧା ହାତୀ ଯେଉଁଠିକୁ ସେଇଠି ପଡ଼ିଛନ୍ତି, ବର୍ତ୍ତମାନ ସେମାନଙ୍କର ଉଦ୍ଧାର କାର୍ଯ୍ୟ କହିବା କି ସେମାନଙ୍କର ପୋଷ୍ଟମର୍ଟମ କଥା କହିବା, କୌଣସି ବର୍ତ୍ତମାନ କାର୍ଯ୍ୟ ଆଗକୁ ବଢ଼ିନି, ସେ ନେଇ ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ବର୍ତ୍ତମାନ ବନ ବିଭାଗ ତରଫରୁ ସୂଚନା ଆସୁଛି? ନିଶ୍ଚିନ୍ତ ଭାବରେ ସ୍ନିତା, ଦେଖନ୍ତୁ ଯେହେତୁ ଏ ଘଟଣା ଘଟିଲାଣି, ଭୋର ରାତି 4 ଘଟି ସାରିଲାଣି, ଏବଂ ଏକା ସାଙ୍ଗରେ 7-7 ହାତୀଙ୍କର ମୃତଦେହ ବର୍ତ୍ତମାନ ପଡ଼ି ରହିଛି କମଳାଙ୍କ ଗାଁ ନିକଟରେ ଯେଉଁ ବନ୍ଧ ପାଖରେ, ତାକୁ ନେଇକିନା ଏଠି ଶତାଧିକ ଲୋକ ଜମା ହେଇଛନ୍ତି ଏବଂ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଏଠି ଅତି କୁନି ହାତୀ ଛୁଆର ମଧ୍ୟ ମୃତଦେହ ପଡ଼ି ରହିଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଆସି ପହଞ୍ଚିଛନ୍ତି, ଏବଂ ନିଶ୍ଚିନ୍ତ ଭାବରେ ଏହା ଏକ ଦୁଃଖଦ ଘଟଣା, ଏବଂ ଯେଉଁ ଲୋକମାନଙ୍କ ଭିତରେ ଶୋକର ଛାୟା ଖେଳିଛି, ଦନ୍ତା ହାତୀ ସାଙ୍ଗକୁ ଅନ୍ୟ ହାତୀମାନେ ମଧ୍ୟ ଏଠି ପଡ଼ି ରହିଛନ୍ତି। ଦେଖିପାରୁଛୁ ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଆମର News18 ଓଡ଼ିଆ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ, ଦେଖିପାରୁଛୁ କିଭଳି କୁନି ହାତୀ ଛୁଆ ବର୍ତ୍ତମାନ ଏଠି ପଡ଼ି ରହିଛି, ଏବଂ ତା ସାଙ୍ଗକୁ ନିକଟରେ ଦନ୍ତା ହାତୀ ରହିଛନ୍ତି, ଏବଂ ଅନ୍ୟ ହାତୀମାନେ ମଧ୍ୟ ଏଠି ପଡ଼ି ରହିଛନ୍ତି, ଗୋଟିଏ ଉପରେ ଗୋଟିଏ ଲଦା ହୋଇ ପଡ଼ିଛନ୍ତି। ନିଶ୍ଚିନ୍ତ ଏହାକୁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ସିଧା, ଏହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଏଠି ଜମା ହୋଇଛନ୍ତି, ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଯେହେତୁ ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍ରେ ବର୍ତ୍ତମାନ ତାର ଟଣା ଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ସେହି ତାର ଲାଗିକି ହିଁ ହାତୀମାନଙ୍କର ମୃତ୍ୟୁ ହୋଇଛି, ଗୋଟିଏ କି ଦୁଇଟି ନୁହେଁ 7-7 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଯଦି ଆମେ ପେଟ୍ରୋଲିଂ କଥା କହିବା କି ସ୍କ୍ୱାଡ୍ ଯେଉଁ ଅଛନ୍ତି ବନ ବିଭାଗ ସ୍କ୍ୱାଡ୍, ସେମାନଙ୍କ କଥା କହିବା, କାହିଁକି ପେଟ୍ରୋଲିଂ କରାଯାଇନଥିଲା, କାହିଁକି ଏସ୍ଓପି ଯେଉଁ ଅଛି ତାକୁ ପାଳନ କରେ, ସେ ନେଇକି ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଲଗାତାର ଭାବରେ ପେଟ୍ରୋଲିଂ ସେଠାରେ କରାଯାଉଥିଲା, ଯେଉଁ ହାତୀ ଚଲାପଥ ରହିଥିଲା, ହାତୀର ରୁଟ୍ ଲାଇନ୍ ରହିଥିଲା।
ନିଶ୍ଚିତ ଭାବରେ ସ୍ନିତା ବର୍ତ୍ତମାନ ଆମେ ଯେଉଁ ଯଦି ପେଟ୍ରୋଲିଂ କଥା ଉଠୁଛି ବନ ବିଭାଗର ଯେଉଁ କର୍ମଚାରୀ ମାନେ ରହିଛନ୍ତି ସେମାନେ ପ୍ରକୃତରେ କିଭଳି ଭାବରେ ଏଠି ପେଟ୍ରୋଲିଂ କରୁଥିଲେ ଆମେ ସ୍ଥାନୀୟ ଲୋକମାନେ ଏଠି ରହିଛନ୍ତି ଆମେ ସେମାନଙ୍କଠୁ ମଧ୍ୟ ସିଧାସଳଖ ପଚାରି ବୁଝିବା ବନ ବିଭାଗର ପ୍ରକୃତରେ ଏପଟେ ଯେଉଁ କାର୍ଯ୍ୟ ରହିଥିଲା କାର୍ଯ୍ୟର ଅବହେଳା ଥିଲା କି କାର୍ଯ୍ୟର ଅବହେଳା ନଥିଲା ସେ ବିଷୟରେ ପଚାରି ବୁଝିବା ମାଉସୀ କଣ କହିବେ ଏପଟେ ଯେଉଁ ହାତୀ ମୃତ୍ୟୁ ଆଜି ଆପଣ ଦେଖୁଛନ୍ତି ସାତ ସାତଟି ହାତୀ ହେଉଛି ଏପଟେ ବନ ବିଭାଗ ହାତୀଙ୍କର ଯେଉଁ ଚଲାପଥକୁ ଜଗେ କି କେମିତି ଅଘଟଣ ଘଟିଲା ପାର ହେଇକି ଯାଉଥିଲା ବନ ବିଭାଗର କିଛି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଭୁଲ ଅଛି କି କଣ କହିବେ କେମିତି ଏକା ସାଙ୍ଗରେ ସାତ ସାତଟି ହାତୀ ଏଠି ପଡି ରହିଛନ୍ତି ଦେଖୁଥିଲେ ସିନ୍ଧା ଆମ ସହିତ ଆହୁରି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଚାରି ବୁଝିବା ଆଜ୍ଞା ଯୋଉ ହାତୀ ଯୋଉ ଜଙ୍ଗଲ ମଧ୍ୟ ଦେଇ ଯୋଉ ଯିବା ଆସିବା ପଥ ରହିଛି ତା ବନ ବିଭାଗ କିଛି ଲକ୍ଷ୍ୟ ରଖେ କି ବନ ବିଭାଗ ଲକ୍ଷ୍ୟ ରଖନ୍ତି କିନ୍ତୁ ସେମାନେ ହାତୀ ପାଖ ଆସୁଛି ସେମାନେ ଆସ୍ତେ ଆସ୍ତେ ଯାଆନ୍ତି ଭାରି କିନ୍ତୁ ହାତୀ କୁଆଡେ ଘରେ କଣ କରେ ସେ ଦେଖା ଦିଅନ୍ତିନି ତେବେ ଯଦି ହାତୀ ଯଦି ଚାଲୁଥିବ ଜଙ୍ଗଲ ଭିତରେ ଏବଂ ବନ ବିଭାଗ ରହିଥିବ ତାଠୁ ନିହାତି ବହୁତ ଦୂରରେ ତେବେ କେମିତି ହାତୀ ଉପରେ କଣ ନଜର ରଖିପାରିବ ଠିକ୍ ସେ ହାତୀ ଯୁଆଡେ ଗଲେ ତ ସାଇଡ୍ ସେ ବନ ବିଭାଗ ଯିବା କଥା ବନ ବିଭାଗ ହାତୀ ପାଖ ଆସନ୍ତିନି ସେଠାରେ ନଜର ରଖନ୍ତି ହାତୀ କୁଆଡେ ଗଲେ ମାନେ ଡ୍ୟୁଟି କରୁଛନ୍ତି ତାଙ୍କ ଡ୍ୟୁଟି ନିର୍ବାହ କରିବା ପାଇଁ ସେମାନେ ଅଛନ୍ତି ଯଦି କାଲି ଆମେ ସାତଟା ସନ୍ଧ୍ୟା ସାତଟାରେ ଆମେ ତାଙ୍କୁ ଡକେଇଲୁ ଯେ ଆଜ୍ଞା ଆମ ଗାଁରେ ହାତୀ ଉତ୍ତପ୍ରତ ହୁଏ ଆଉ ତାଲଚେର ବାଲା ଡିଏଫ ତାଙ୍କର ମଧ୍ୟ ଏପଟକୁ ପାର କରିଦେଲେ କହିଲେ ଏ ଢେକାଳ ହାତୀ ମୋର ଢେକାଳ ହାତୀ ଯେହେତୁ ଆମେ ତାଙ୍କୁ ହେଇ କହିଲେ ଠିକ ଅଛି ଢେକାଳ ହାତୀ ଯଦି ଠିକ ଅଛି ଆମ ଡିଏଫକୁ ଡକନ୍ତୁ ତାହେଲେ ଆମେ ସେ ମଧ୍ୟ ଫୋନ୍ କଲା ଭିତରେ ସେ କହିଲେ ଯାଉଛୁ ଯାଉଛୁ ଆମେ ଖାଇକିରି ଯିବୁ ନଅଟା ଆସିକି ସେ ମାଧ୍ୟମରେ ସେମାନେ ଯୋଉ ପାର କରିଦେଲେ ବିଦ୍ୟୁତ ବାରେ ଇଏ ସୁଧାଲା ଏଣୁକରି ବିଦ୍ୟୁତ ବାରା ନିହାତି ଭୁଲ ଆଉ ଡିଏଫକର ମେନ୍ ଆଗେ ଡିଏଫକର ଭୁଲ ତମେ ଶୁଣୁଥିଲେ ସିନ୍ଧା କି ଯେଭଳି ଭାବରେ ଏଠି ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ହାତୀ ଘୋଡ଼େଇବା ପାଇଁ କାଲି ମଧ୍ୟ ବନ ବିଭାଗକୁ ସେମାନେ ସମ୍ପର୍କ କରିଥିଲେ ସନ୍ଧ୍ୟା ପରେ ଏବଂ ବନ ବିଭାଗର କହିବାର କଥା ଯାହା ଥିଲା କି ସେମାନେ କହିଥିଲେ ଉତ୍ତରରେ ଏ ହେଉଛି ଢେଙ୍କାନାଳରୁ ରେଞ୍ଜର ମାନେ ହାତୀ ଅଛନ୍ତି ସେମାନେ କାର୍ଯ୍ୟ କରିବା କଥା ଏମିତି ହେଇକିନା ଦୁଇ ଜଣଙ୍କ ଭିତରେ ଯୋଉ ଯୁକ୍ତିତର୍କକୁ ନେଇକିନା ଏଭଳି ହାତୀମାନେ ବର୍ତ୍ତମାନ ବଳି ପଡ଼ିଯାଇଛନ୍ତି ସାତ ସାତଟି ହାତୀଙ୍କର ମୃତଦେହ ଏକା ସାଙ୍ଗରେ ପଡି ରହିଛି ଆପଣଙ୍କୁ କେମିତି କଣ ରହିଛି ବର୍ତ୍ତମାନ ଦୃଶ୍ୟ ଏଠି ଏଠି ତ ସକାଳେ ଟିକେ କୁହୁଡ଼ି ଥିଲା କୁହୁଡ଼ି ବେଳେ ହାତୀ ଯେତେବେଳେ ଆସିଲେ ଆମେ ବି ସବୁ ଦେଖିଛୁ ହାତୀ ଦେଖିବା ପରେ ହେଇଟି ହାତୀ ଯାଉଛନ୍ତି ବୋଲି ସମସ୍ତେ ବି ଦେଖିଛୁ ତାପରେ ଯେତେବେଳେ ଦେଖିଲୁ ହାହୁଲା ହେଲା ହାତୀ ମରିଛି ଆସିକିନି ଦେଖିଲା ବେଳକୁ କେନାଲର ଚାରିଟା ଉପରେ ତିନିଟା ତେବେ ହାତୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି ଅତ୍ୟନ୍ତ ଦୁଃଖଦ ଘଟଣା ଭାବରେ ଏହାକୁ ଦେଖାଯାଇ ପାରୁଛୁ କି ହଁ ନିଶ୍ଚୟ ଦୁଃଖ ଲାଗିବନି ସାତ ସାତଟା ହାତୀ ମରିଛନ୍ତି ତେବେ ସେଇଟା ଦେଖୁଥିଲେ କି କିଭଳି ପ୍ରତିକ୍ରିୟା ରଖୁଥିଲେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଏହାକୁ କହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ଦନ୍ତା ହାତୀ ଏବଂ ଅନ୍ୟ ପାଞ୍ଚଟି ହାତୀ ସାଙ୍ଗକୁ ଗୋଟିଏ କୁନି ଛୁଆର ମଧ୍ୟ ହାତୀ ଛୁଆର ମଧ୍ୟ ମୃତଦେହ ଏଠି ପଡ଼ିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଛି ଯେଉଁଥିପାଇଁ ଢେଙ୍କାନାଳ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା ସେପଟେ ଗଜରାଜଙ୍କ ସ୍ଥିତିକୁ ଯଦି ଦେଖିବା ତେବେ ଢେଙ୍କାନାଳରେ ଗଜରାଜଙ୍କ ସ୍ଥିତି ମଧ୍ୟ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ଢେଙ୍କାନାଳରେ ହିଁ ସବୁଠୁ ଅଧିକ ଆସେ କିଭଳି ଦେଖୁଛନ୍ତି ଏ ସ୍ଥିତିକୁ ଗୋଟେପଟେ ଢେଙ୍କାନାଳ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ ଅନ୍ୟପଟେ ଢେଙ୍କାନାଳରେ ସବୁଠୁ ଅଧିକ ହାତୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ନିଶ୍ଚିନ୍ତ ଭାବରେ ସ୍ନିତା ଦେଖନ୍ତୁ ସବୁଠାରୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ପାଲଟି ଯାଇଛି ବର୍ତ୍ତମାନ ଢେଙ୍କାନାଳର ଯେଉଁ ହେଉଛି ଐତିହାସିକ ଯାତ୍ରା ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଧନର ଦେବୀ ମା ଗଜଲକ୍ଷ୍ମୀଙ୍କୁ ସେପଟେ କେବଳ ଢେଙ୍କାନାଳ ସହର ଉପରେ ନୁହେଁ ସହରର ଢେଙ୍କାନାଳର ଜିଲ୍ଲାରେ ମଧ୍ୟ ପ୍ରାୟ 250 ମଣ୍ଡପରେ ସେପଟେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଏପଟେ ମା ଲକ୍ଷ୍ମୀଙ୍କର ଯେଉଁ ବାହନ ରହିଛନ୍ତି ହାତୀ ଏକା ସାଙ୍ଗରେ ସାତ ସାତଟି ମା ଲକ୍ଷ୍ମୀଙ୍କର ବାହନ ଅର୍ଥାତ୍ ହାତୀଙ୍କର ମୃତଦେହ ପଡି ରହିଛି ନିଶ୍ଚିନ୍ତ ଏ ଘଟଣାକୁ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଜିଲ୍ଲାରେ ପାଲଟି ଯାଇଛି ଏବଂ କହି ରଖିବାକୁ ଚାହିଁବି ସିନ୍ଧା ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କମଳାଙ୍କ ଗାଁରେ ଏହାର ଏକ ବଡ଼ ତଦନ୍ତ ହେବା ନିହାତି ଆବଶ୍ୟକ ପଡ଼ିଛି ଏବଂ ବନ ବିଭାଗର ପ୍ରକୃତରେ କାର୍ଯ୍ୟରେ କେଉଁଠି ନା କେଉଁଠି ଯେଉଁ ଅବହେଳା ବର୍ତ୍ତମାନ ସାମ୍ନାକୁ ଆସୁଛି ତା ଉପରେ ନିଶ୍ଚିନ୍ତ ଭାବରେ ଗଭୀର ତଦନ୍ତ ହେବା ଦରକାର ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ପ୍ରକୃତ ଦୋଷୀ ମଧ୍ୟ ଦଣ୍ଡ ପାଇବା ଦରକାର ସ୍ନିଗ୍ଧା ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ କଥା ଯଦି କହିବା କିଏ କିଏ ଉପସ୍ଥିତ ରହିଛନ୍ତି
ନିଶ୍ଚିତ ଭାବରେ ସିନ୍ଧା ଦେଖନ୍ତୁ ବର୍ତ୍ତମାନ ବନ ବିଭାଗର କିଛି କର୍ମଚାରୀ ଆମ ପାଖରେ ଅଛନ୍ତି, ଆମେ ମଧ୍ୟ ସେମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା ମଧ୍ୟ କ'ଣ ରହିଛି ପ୍ରକୃତର ଘଟଣା। ଏ ଯେଉଁ ଅଘଟଣ ଘଟିଛି ରାତି 4ଟାରୁ ଏଠି ସ୍ଥାନୀୟ ଲୋକମାନଙ୍କ ଭିତରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ବନ ବିଭାଗର କିଛି କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଡିଏଫ୍ଓ ନିଜେ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆମେ ଯେଉଁ ବନ ବିଭାଗର କର୍ମଚାରୀ ରହିଛନ୍ତି କାହିଁକି କେଉଁ ସ୍ୱାର୍ଥରେ ଏଠି ଯେଉଁ ତାର ବିଛା ଯାଇଥିଲା ଏବଂ କାହିଁକି ଏଭଳି ଅଘଟଣା ଘଟିଲା। ସାର୍ ଟିକେ କହିବେ କାହିଁକି ଏଭଳି ଅଘଟଣା କେମିତି ଘଟିଲା, କେତେବେଳେ କ'ଣ ଖବର ଅଛି ଆପଣଙ୍କ ପାଖରେ? ଟିକେ ପରେ କହିବେ, ହାୟର ଅଫିସର ଆସିଛନ୍ତି। ତମେ ଦେଖୁଥିଲେ ସିନ୍ଧା କି ବର୍ତ୍ତମାନ ହାୟର ଅଫିସର ମଧ୍ୟ ଆସି ପହଞ୍ଚିଛନ୍ତି ବୋଲି ବର୍ତ୍ତମାନ ଖବର ପହଞ୍ଚିଛି, ସେଥିପାଇଁ ସେ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ମନା କରିଛନ୍ତି। ତେବେ ନିଶ୍ଚିତ ଯେଉଁ ବର୍ତ୍ତମାନ ବନ ବିଭାଗର ଯେଉଁ ହାୟର ଅଫିସର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାର ଅଧିକ ତଦନ୍ତ କରିବା ପାଇଁ, ତଦନ୍ତ ସରିବା ପରେ ହିଁ ପ୍ରକୃତ ନିର୍ଯାସ ବାହାରିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ କାହା ସ୍ୱାର୍ଥରେ ଏଠି ତାର ବିଛା ଯାଇଥିଲା ଏବଂ କିଭଳି କେଉଁ କାରଣ ପାଇଁ ବର୍ତ୍ତମାନ ଗୋଟିଏ ନୁହନ୍ତି କି ଦୁଇଟି ନୁହନ୍ତି ଏକା ସାଙ୍ଗରେ 7-7ଟି ହାତୀଙ୍କର ବର୍ତ୍ତମାନ ମୃତଦେହ ଏଠି ପଡ଼ି ରହିଛି, ନିଶ୍ଚିତ ଭାବରେ ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ। ସ୍ନିଗ୍ଧା ତେବେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଢେଙ୍କାନାଳ କମଳାଙ୍କ ଗାଁରୁ News18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ କି ଦୁଇଟି ନୁହେଁ 7-7ଟି ହାତୀଙ୍କର ମୃତ୍ୟୁ ଘଟିଛି। ହାୟର ଅଫିସର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଘଟଣାର ବର୍ତ୍ତମାନ ଅନୁସନ୍ଧାନ ଚାଲିବ, ଅନୁଧ୍ୟାନ ଚାଲିବ ଯେ କିଭଳି ପରିସ୍ଥିତିରେ 7ଟି ହାତୀଙ୍କର ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ଯଦି ଆମେ ସୂଚନା ଦେବାକୁ ଚାହିଁବୁ ତେବେ ବିଦ୍ୟୁତ୍ ଆଘାତରେ ଏହି 7 ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ ଏହି ଅଘଟଣ ଘଟିଥିବା ସୂଚନା ଆସୁଛି। ବିଦ୍ୟୁତ୍ ତାର ଲାଗିବାରୁ ଘଟଣାସ୍ଥଳରେ 7 ହାତୀଙ୍କର ମୃତ୍ୟୁ ହୋଇଛି ଆଉ ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ତାର ଟଣାଯାଇଥିଲା ଏବଂ ସେହି ତାରରେ ହାତୀମାନେ ଯିବା ସମୟରେ ସେହି ତାର ଦ୍ୱାରା ହିଁ ହାତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କିଭଳି ଭାବରେ ଲୋକମାନଙ୍କର ସେଠାରେ ବର୍ତ୍ତମାନ ଜମା ହୋଇଛନ୍ତି ହାତୀ ମୃତ୍ୟୁକୁ ନେଇକି ଢେଙ୍କାନାଳରେ ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ପୂର୍ବରୁ ଆମେ ରହିଆସିଛି ଏବଂ ଗୋଟେପଟେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଥିବା ବେଳେ ଏପଟେ ଗଜରାଜଙ୍କର ଏଭଳି ଅବସ୍ଥା ବର୍ତ୍ତମାନ ଘଟଣାକୁ ଆହୁରି ତୀବ୍ର ରୂପ ଧାରଣ କରିଛି। ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଢେଙ୍କାନାଳ କମଳାଙ୍କ ଗାଁରୁ ସିଧାସଳଖ ଚିତ୍ର News18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। 7ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣାଟି ଘଟିଛି ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ। ତେବେ ପରବର୍ତ୍ତୀ ସମୟରେ ଚିତ୍ର କ'ଣ ସ୍ୱଷ୍ଟ ହେବ ତାହା ଜଣାପଡ଼ିବ। ଅଧିକାରୀମାନେ ପହଞ୍ଚି ଯାଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଚାଲିବ। ଘଟଣାସ୍ଥଳରେ ସିଧାସଳଖ ପ୍ରତିନିଧି ଆଶିଷ ରଞ୍ଜନ ଶପଥ ଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଘଟଣା ସମ୍ପର୍କରେ କ'ଣ ଅପଡେଟ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଆଜି ପରବର୍ତ୍ତୀ ଖବରକୁ ସଙ୍କଟରେ ଗଜରାଜ। ଗତ 8 ବର୍ଷ ମଧ୍ୟରେ ରାଜ୍ୟରେ 600ରୁ ଅଧିକ ହାତୀଙ୍କର ମୃତ୍ୟୁ ହେଲାଣି। 1990 ଆଜି ପର୍ଯ୍ୟନ୍ତ ରାଜ୍ୟରେ 1400ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି। 1990ରୁ 2000 ମଧ୍ୟରେ ରାଜ୍ୟରେ ବର୍ଷକୁ ପାଖାପାଖି 33 ହାତୀ ମରୁଥିଲେ। 2000ରୁ 2010 ମଧ୍ୟରେ ଏହି ସଂଖ୍ୟା 46 ବୃଦ୍ଧି ପାଇଥିଲା। 2010 ପରଠୁ ରାଜ୍ୟରେ ହାତୀଙ୍କ ମୃତ୍ୟୁ ହାର ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି, ଯାହାକି 73ରେ ପହଞ୍ଚିଛି। ଗତ 8 ବର୍ଷରେ ବିଷକ୍ରିୟା ଯୋଗୁଁ 95 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ୍ ଆଘାତରେ ପାଖାପାଖି 90 ହାତୀଙ୍କର ମୃତ୍ୟୁ ହୋଇଛି। ସେହିପରି ଟ୍ରେନ୍ ଧକ୍କାରେ 23ରୁ ଅଧିକ ହାତୀଙ୍କର ମୃତ୍ୟୁ ହୋଇଛି। 2 ହାତୀଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ କୂଅରେ ପଡ଼ି 7 ହାତୀଙ୍କର ମୃତ୍ୟୁ ହୋଇଛି। ଅନ୍ୟାନ୍ୟ କାରଣରୁ 207 ହାତୀଙ୍କର ମୃତ୍ୟୁ ହୋଇଛି। ଏପ୍ରିଲ 2015 ଏପର୍ଯ୍ୟନ୍ତ 80ରୁ ଅଧିକ ହାତୀଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି ବୋଲି ସାମାଜିକ ସଂଗଠନ ଗଜବନ୍ଧୁ ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲ ମାସରେ ଝାରସୁଗୁଡ଼ାରେ ଟ୍ରେନ୍ ଧକ୍କାରେ 4 ହାତୀଙ୍କର ମୃତ୍ୟୁ ହୋଇଥିଲା। 2012 ଡିସେମ୍ବରରେ ଗଞ୍ଜାମ ଜିଲ୍ଲା ସ୍ତୁବଳା ନିକଟରେ ହାଓଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6 ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାର ପରେ ହାତୀଙ୍କ ସୁରକ୍ଷା ନେଇ ଆରମ୍ଭ ହୋଇଥିଲା ତନାଘନା। କେତେକ ଗାଇଡ୍ଲାଇନ୍ ଜାରି କରିଥିଲା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ, ମାତ୍ର ଆଜି ପର୍ଯ୍ୟନ୍ତ ତାହା କେବଳ ଯୋଜନାରେ ସୀମିତ ରହିଛି। ପରବର୍ତ୍ତୀ ଖବରକୁ କୋଣାର୍କ ପୁଲିସ୍ ରିମାଣ୍ଡରେ ଅଭିଜିତ ଆୟର। କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଅନୁମତି ପରେ ଅଭିଜିତଙ୍କୁ 2-ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ଥାନା ପୁଲିସ୍। ଗତକାଲି ସନ୍ଧ୍ୟାରେ କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ନିମାପଡ଼ା ଜେଲ୍ରୁ ଏକ ଗୁପ୍ତ ସ୍ଥାନକୁ ନିଆଯାଇ ଜେରା କରାଯାଉଛି। ଅଭିଜିତଙ୍କୁ ଜେରା ପାଇଁ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇଛି। ଏଥିରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ରହିଛନ୍ତି। ଜେରା ବେଳେ ତାଙ୍କର ବୟାନ ରେକର୍ଡ କରାଯିବ। ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ମାମଲାରେ ଅଭିଜିତ ସାକ୍ଷୀ ରହିଥିବାରୁ ସେ ନେଇ ମଧ୍ୟ ତାଙ୍କର ବୟାନ ରେକର୍ଡ ହେବ। 28 ତାରିଖରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲ୍ରେ ଅଭିଜିତ ନଭେମ୍ବର 5 ପର୍ଯ୍ୟନ୍ତ ରହିବେ।
କଳାହାଣ୍ଡି ଜୟପାଟନା ଥାନା ଅନ୍ତର୍ଗତ ଡୁମେରଗୁଡ଼ା ଗାଁ ବିଲରୁ ମୃତଦେହ ଠାବ ହୋଇଛି। ମୃତକ ଜଣକ ପାଣି ଗାଁର କୈଳାଶ ସାହୁ ବୋଲି ଜଣାପଡ଼ିଛି। କୈଳାଶ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ବିଜମାରା ଗାଁକୁ ଆସି ଫେରିବା ବେଳେ କେହି ପଥରରେ ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଛି। ଜୟପାଟନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ।